କଣ କରିବି, ନେଟ୍ ବାଲାନ୍ସ ତ ସରିଯାଇଛି, ପଇସା ନାହିଁ, ପକେଇବାକୁ ପୁରା ମୁଣ୍ଡ ଖରାପ ହେଇଗଲା। ଫେସବୁକ୍ ଦିନ ସାରା କାଲି ବି ଚଲେଇନି, ଆଜି ବି ଚଲେଇନି। ସେଇ ମୋର ବି ସରିଛି ନେଟ୍ ବାଲାନ୍ସ, ଆଉ କଣ କରିବା ଗୋଟେ କହିଲି। କଣ କରିବା କହନି, ପଇସା ତ ନାହିଁ, ମୁଣ୍ଡ ଖରାପ ହେଇଗଲା, କେମିତି ଚଲେଇବା ନାହିଁ। ସେଇ ମୋର ଫେସବୁକ୍ରେ ଥିଲା ଯୋଉ ପ୍ରାଇମ୍ ମ୍ୟାନ୍ ଅଛି, ଯୋଉ ପପୁ ନା କିଏ ସେ ମରିଯାଇଛି, ତା ସୁଖ ସେବା ତାଙ୍କ ନେଟ୍ ନଗା ହେଇଛି। ମୋର ବି ତ ସେ ଫ୍ରେଣ୍ଡ ଅଛି। କେତେ ବଢିଆ ଟିକେ ସାଙ୍ଗ ଥିଲା, ମରିଗଲା। ଚୁପ, ଯେତିକି ଟାଇମ୍ ୱାଇଫାଇ ଲାଗି ସେତିକି ଟାଇମ୍ ଚାଲା, କାହିଁକି ମରିଗଲା। ଆମେ ଶୋକ ସଭା ପାଳନ କରିତେ ଯାଉଛନ୍ତି, ୱାଇଫାଇ ଚାଲା, ତାପରେ ପଛରେ ଦେଖିବା। ହଁ ବେ, ଫଟୋ ଛାଡ଼ୁ ଛାଡ଼ୁ ଫାଷ୍ଟ ଲାଇକ୍ ତାର ଥିଲା। ହଁ ବେ, ସେଇଆ ଫଟୋ କେତେ ଲାଇକ୍ ସେୟାର କରିଥିଲା, କମେଣ୍ଟ କରିଥିଲା। ଗୋଟେ ଲାଇକ୍ କମିଗଲା ନା, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ବି କମିଗଲା। କଣ କରିବା, ମରିଗଲା। ସବୁବେଳେ ଆସିକି ନହେଲେ ତା ଘରୁ ୱାଇଫାଇ ଟା ଆମେ ଚଲେଇବା ସବୁବେଳେ ଫ୍ରି। ଯାଉ ଠିକ ଅଛି, ଆଜି ପାଇଁ ଏତିକି ଚଲେଇଛି। ଆଜି ପାଇଁ ଚଲେଇ ଦବା, ଟିକେ କାନ୍ଦି ଦବା, ମନ ଦୁଃଖ ହବ ତା କାନ୍ଦି ଦବା, ଟିକେ କାନ୍ଦି ଦିଅ, କାନ୍ଦି ଦିଅ। ଜାଣିଛୁନା କେତେ ମୋବାଇଲ ପ୍ରେମୀ ଥିଲା, ଦେଖ ମୋବାଇଲ ଭରିକି ମରିଛି। କଣ କରିବୁ ତାକୁ, ଦୁଇ ଦିନ ରେ ଗୋଟେ ଫଟୋ ପୋଷ୍ଟ କରୁଥିଲା ସେ। କଣ କରିବା, ଭାରି ମନ ଦୁଃଖ ହଉଛି ତା କଥା ଭାବିଲା। ହଉ, ଆମେ ତ ୱାଇଫାଇ ଚଲେଇତେ ଆସୁଛନ୍ତି, କାହିଁକି ତା କାହିଁ ଭାବିବା, ବହୁତ ଭଲ ଲାଗିବ ନାଇଁ କି। ଆମେ ଦେଖିବା, ଆମେ ଫେସବୁକ୍। ଆରେ ବାବା, ମରିଲା ପରେ ବି ତାର କଲ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ଆଉ କମେଣ୍ଟ କର, ଆଉ ସବୁ ଶେୟାର।